ଏ ହେଉଛି ଆମ କେଉଁଝର ଚିତ୍ର। ଦାନାର ପ୍ରଭାବ ତ ଆଜି ତ ନାହିଁ, ଏ ସମୟ ସନ୍ଧ୍ୟା 6ଟା। ପବନ ହାଲୁକା ହାଲୁକା ପବନ ହେଉଛି, ଦେଖିପାରୁଥିବେ କଦଳୀ ପତ୍ର ମଧ୍ୟ ହଲୁ ନାହିଁ। ଆଜି ରାତି ଭିତରେ ଦାନା ପହଞ୍ଚିବାର ଅଛି, ତାର ପ୍ରକୋପ ଦେଖେଇବ, ଏବଂ କାଲି ସକାଳେ ମଧ୍ୟ ଦାନା ତାର ପ୍ରଭାବ ଦେଖିବ। ଏ ପର୍ଯ୍ୟନ୍ତ ସେ ପ୍ରକାର କିଛି ସେମିତି ବର୍ଷା ବି ଜୋର କେଉଁଝରରେ ନାହିଁ, କିମ୍ବା ପବନ ମଧ୍ୟ ସେତେ ଅଧିକ ନାହିଁ। ଆପଣମାନେ ଦେଖିପାରୁଥିବେ କଦଳୀ ପତ୍ର ମଧ୍ୟ ହାଲୁକା ହାଲୁକା ହଲୁଛି। ତ ଯେଉଁଠି ବି ଯେଉଁମାନେ ଥାଆନ୍ତୁ ନା କାହିଁକି, ସମସ୍ତେ ସତର୍କତାର ସହିତ ରୁହନ୍ତୁ, ପ୍ରସ୍ତୁତ ହୋଇ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। କାରଣ ଏ ପ୍ରକୃତିର ବିପର୍ଯ୍ୟୟ କେତେବେଳେ ବି ଭୟଙ୍କର ରୂପ ନେଇପାରେ। ତ ଏ ପର୍ଯ୍ୟନ୍ତ ସୁଦ୍ଧା ସନ୍ଧ୍ୟା 6 ସୁଦ୍ଧା ଆମ କେଉଁଝରରେ ସେ ପ୍ରକାର ନା ବର୍ଷା ନା ପବନ ସେତେ ପରିମାଣରେ ଦେଖାଯାଉନାହିଁ। ଟିକେ ଟିକେ ପବନ, ଆକାଶ ମେଘାଚ୍ଛନ୍ନ ରହିଛି, ବିନ୍ଦୁ ବିନ୍ଦୁ ବର୍ଷା ପଡ଼ୁଛି।